ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଏହି ଭାଇଟି ନିଜ ଭଉଣୀଙ୍କ ସହିତ ଯାହା କଲା ଶୁଣି ଆପଣଙ୍କ ହୃଦୟ ଭରିଯିବ। ବାପା ରୋହନକୁ ଡାକିଲେ। ରୋହନ ଦୌଡ଼ି ଆସି ପଚାରିଲା, କଣ ହେଲା ବାପା? ବାପା କହିଲେ, ତତେ ମନେ ନାହିଁ କି ଆଜି ତୋର ଭଉଣୀ ପ୍ରାଚୀ ଆସୁଅଛି? ସେ ଏଥର ଆମ ସମସ୍ତଙ୍କ ସହ ନିଜ ଜନ୍ମଦିନ ସେଲିବ୍ରେଟ କରିବ। ଆଉ ଏବେ ଜଲ୍ଦି ଯାଅ, ନିଜ ଭଉଣୀକୁ ନେଇ ଆସ। ଆଉ ଶୁଣି, ତୁ ଆଜି ତୋ ନୂଆ ଗାଡି ନେଇଯିବୁ, ଯାହାକୁ ତୁ କାଲି କିଣି ଆଣିଥିଲୁ, ତାକୁ ବହୁତ ଭଲ ଲାଗିବ। ସେତେବେଳେ ରାହୁଲ କହିଲା କି, ଗାଡି ତ ମୋ ସାଙ୍ଗ ସକାଳୁ ହିଁ ନେଇଯାଇଛି, ଆଉ ଆପଣଙ୍କ ଗାଡି ମଧ୍ୟ ଡ୍ରାଇଭର କହି ନେଇଛି କି ଗାଡିର ବ୍ରେକ୍ ଚେକ୍ କରିବ ବୋଲି। ବାପା କହିଲେ, ଠିକ ଅଛି, ତୁ ଫାର୍ଷ୍ଟ ଷ୍ଟେସନକୁ ତ ଯା, ଆଉ କାହାର ଗାଡି ଧରି କିମ୍ବା ଭଡ଼ା କରି, ତାକୁ ବହୁତ ଭଲ ଲାଗିବ। ରାହୁଲ, ସେ କଣ ଛୋଟ ପିଲା ହୋଇଛି, ଆସିପାରିବ ନାହିଁ? ସେ ଆସିଯିବ, ଆପଣ ଚିନ୍ତା କରନ୍ତୁ ନାହିଁ, କୌଣସି ଟ୍ୟାକ୍ସି କିମ୍ବା କାର ଧରି। ବାପା, ତତେ ଲାଜ ଲାଗୁନାହିଁ? ଘରେ ଗାଡି ଥାଇ ମଧ୍ୟ ଘରର ଝିଅ କୌଣସି ଟ୍ୟାକ୍ସି କିମ୍ବା ଅଟୋରେ ଆସିବ? ରାହୁଲ କହିଲା, ଠିକ ଅଛି ବାପା, ତୁମେ ଯାଅ, ମୋର ବହୁତ କାମ ଅଛି, ମୁଁ ଯାଇପାରିବି ନାହିଁ। ବାପା, ତତେ ତୋ ଭଉଣୀର ଟିକେ ମଧ୍ୟ ଚିନ୍ତା ନାହିଁ, ମ୍ୟାରେଜ ହୋଇଗଲା ତ ସେ କଣ ତୋର ପର ହୋଇଗଲା? ଏଇ ଘରେ ତୋର ଯେତେ ଅଧିକାର ଅଛି ତାର ମଧ୍ୟ ସେତେ ଅଧିକାର ଅଛି। କୌଣସି ଝିଅ ନିଜ ମା ଘର ଛାଡିବା ପରେ ପର ହୋଇନଥାଏ ରାହୁଲ, କିନ୍ତୁ ସେ ମୋ ପାଇଁ ପର ହୋଇଯାଇଛି, ଏବଂ ଏହି ଘର ଉପରେ କେବଳ ମୋର ହିଁ ଅଧିକାର ଅଛି। ଅଚାନକ ବାପାଙ୍କ ହାତ ରୋହନ ଉପରକୁ ଉଠିଗଲା, ଏବଂ ସେତେବେଳେ ମା ଆସୁଥିଲେ। ମାମା, ତମକୁ ଟିକେ ଲାଜ ଲାଗୁନାହିଁ ଏହିପରି ଯବାନ ପୁଅଙ୍କ ଉପରେ ହାତ ଉଠାଉଛ? ବାପା, ତୁମେ ଶୁଣିଲନି କି ଏ କଣ କହିଲା, ନିଜ ଭଉଣୀକୁ ପର ବୋଲି କହୁଛି, ସେହି ଭଉଣୀ ଜିଆକୁ ଗୋଟେ ମୁହୂର୍ତ୍ତ ମଧ୍ୟ ଛାଡି ରହିପାରୁନଥିଲା, ସବୁ ମୁହୂର୍ତ୍ତ ଆର ଧ୍ୟାନ ରଖୁଥିଲା, ନିଜ ପକେଟ ମନିକୁ ବଞ୍ଚାଇ କିଛି ନା କିଛି ନେଇ ଆସୁଥିଲା। ବିଦାୟ ସମୟରେ ମଧ୍ୟ ଆମଠାରୁ ଅଧିକ ନିଜ ଭାଇକୁ ଧରି କାନ୍ଦିଥିଲା, ଆଉ ସେହି ଭଉଣୀକୁ ତୁ ଆଜି ପର ବୋଲି କହୁଛୁ? ସେତେବେଳେ ରାହୁଲ ହସି କହିଲା, ପିଉସୀର ମଧ୍ୟ ଆଜି ଜନ୍ମଦିନ ବାପା, ସେ ବହୁତ ଥର ଏଇ ଘରକୁ ଆସିଛନ୍ତି, କିନ୍ତୁ ସେ ସବୁବେଳେ ଅଟୋରେ ହିଁ ଆସିଛନ୍ତି, କେବେ ମଧ୍ୟ ତୁମେ ଗାଡି ନେଇ ତାଙ୍କୁ ଆଣିବା ପାଇଁ ଯାଇନାହୁଁ, ହୁଏତ ସେ ଏବେ ବହୁତ କଷ୍ଟରେ ଅଛନ୍ତି, କିନ୍ତୁ କାଲି ସେ ମଧ୍ୟ ବହୁତ ଧନୀ ଥିଲେ, ଆପଣଙ୍କୁ ମତେ ଏଇ ଘରକୁ ନିଜ ହୃଦୟରୁ ବହୁତ ସାହାଯ୍ୟ କରିଥିଲେ, ପିଉସୀ ମଧ୍ୟ ଏଇ ଘରୁ ବିଦାୟ ହୋଇଥିଲେ, ସେତେବେଳେ ପ୍ରୀତି ଦିଦି ଆଉ ପିଉସୀ ମଧ୍ୟରେ କଣ ଫରକ ରହିଲା? ଯେପରି ପ୍ରୀତି ଦିଦି ମୋର ଭଉଣୀ ଅଟେ, ସେହିପରି ପିଉସୀ ମଧ୍ୟ ଆପଣଙ୍କ ଭଉଣୀ ଅଟନ୍ତି। ବାପା, ତୁମେ ମୋର ହିରୋ ଅଟ, ମୋର ମାର୍ଗଦର୍ଶକ ଅଟ, କିନ୍ତୁ ଏହି ଗୋଟେ କଥା ମତେ ବହୁତ କଷ୍ଟ ଲାଗେ। ସେତେବେଳେ ଗାଡିର ଶବ୍ଦ ଶୁଣାଗଲା। ବାପା ମଧ୍ୟ ରୋହନର କଥା ଶୁଣି ପଶ୍ଚାତ୍ତାପର ଲୁହରେ କାନ୍ଦିବାକୁ ଲାଗିଲେ। ରୋହନ ମଧ୍ୟ କାନ୍ଦୁଥିଲା। ସେତେବେଳେ ପ୍ରୀତି ଦୌଡ଼ି ନିଜ ମା ବାପାଙ୍କ ନିକଟକୁ ଆସିଲା, ସେମାନଙ୍କ ସିଚୁଏସନ୍ ଦେଖି ପଚାରିଲା, କଣ ହେଲା? ଝିଅ, ତୋ ଭାଇ ଆଜି ମୋର ବାପା ହୋଇଯାଇଛି। ସେତେବେଳେ ପ୍ରୀତି କହିଲା କି, ରୋହନ ନୂଆ କାର୍ଟି ବହୁତ ଭଲ ଅଛି, ମୁଁ ମୋର ଡ୍ରାଇଭରକୁ ପଛରେ ବସାଇ ନିଜେ ଡ୍ରାଇଭ କରି ଆସିଛି, ଆଉ କଲର ମଧ୍ୟ ମୋ ପସନ୍ଦର ଅଟେ। ସେତେବେଳେ ରୋହନ କହିଲା, ହାପି ବର୍ଥଡେ ଦିଦି, ସେହି ଗାଡିଟି ଆମ ତରଫରୁ ଆପଣଙ୍କ ବର୍ଥଡେ ଗିଫ୍ଟ ଅଟେ। ପ୍ରୀତି ଏହା ଶୁଣି ବହୁତ ଖୁସି ହୋଇଗଲା। ସେତେବେଳେ ପିଉସୀ ମଧ୍ୟ ଘର ଭିତରକୁ ଆସୁଛନ୍ତି, କଣ ଭାଇ କିଛି ଫୋନ ନାହିଁ କି ଖବର ନାହିଁ, ହଠାତ୍ ନିଜ ଗାଡି ପଠାଇଦେଲ? ସେତେବେଳେ ବାପା ଲୁହଭରା ଆଖିରେ ରୋହନକୁ ଦେଖୁଥିଲେ। ରୋହନ ବାପାକୁ ଚୁପ୍ ରହିବାର ଇସାରା କରୁଥିଲା। ଏହିପଟେ ପିଉସୀ କହି ଚାଲୁଥିଲେ କି, ମୁଁ ବହୁତ ଭାଗ୍ୟଶାଳୀ ଅଟେ କି ମତେ ତୁମ ପରି ଭାଇ ମିଳିଲା, ଆଉ ଈଶ୍ୱର କରନ୍ତୁ ମତେ ସବୁ ଜନ୍ମରେ ଆପଣଙ୍କ ପରି ଭାଇ ମିଳୁ। ବାପା ଆଉ ମମି ଜାଣିଦେଲେ ଏହି ସବୁ ରୋହନର ହିଁ କାମ, ପୁଣି ଏହି ସମ୍ପର୍କ ଭିତରୁ ଶକ୍ତିଶାଳୀ ବନୁଥିବାର ଦେଖି ସେମାନେ ହୃଦୟରୁ ବହୁତ କାନ୍ଦିବାକୁ ଲାଗିଲେ। ବାପାଙ୍କୁ ଭରସା ଥିଲା କି ମୋର ଯିବା ପରେ ମଧ୍ୟ ମୋର ପୁଅ ମୋ ସମ୍ପର୍କକୁ ବହୁତ ଦାୟିତ୍ୱର ସହ ନିଭାଇବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଭାଇ ଭଉଣୀ ଏବଂ ପିଉସୀର ଏହି କାହାଣୀ, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।